ଆହୁରି ପିଲାମାନେ ସବୁ ଆସିଛ ତ? ହଁ ତାହେଲେ ଆରେ ସେ ଛତରା ଟୋକା ବାକ ଆସିନି କିରେ? କୋଉଠି କାହିଁ ଦେଖା ଯାଉନି? ଏ ସାଲ ମୁଁ ସାଲ ଏଇଠି ଆପଣଙ୍କ ଆଗଲବତୀ ଆପଣ ଦେଖିପାରୁନାହାନ୍ତି? ଓହ ତୁ କେତେବେଳେ ଆସିଛୁ? ହଁ ତାହେଲେ ମୁଁ ଆଜି ଆସିଛି ତାହେଲେ। ଆରେ ହଁ କହ। ତାହେଲେ ମୁଁ ଭାବୁଛି ଆପଣ ଗୋଟେ କାଠ ତତ୍ତ୍ୱ ନାଇବା ଦରକାର। ଚୁପ୍, ଇଏ କ'ଣ କହୁଛୁ ତୁ? ତାହେଲେ ମୁଁ ତ ଆପଣଙ୍କ ସାମ୍ନାରେ ବସିଛି, ଆପଣ ଦେଖିପାରୁନାହାନ୍ତି, ସେଥିପାଇଁ କହିଲି ଆପଣ ବଲେଇ ପାଖକୁ ଯାଇକି ଆପଣ ଗୋଟେ କାଠ ତତ୍ତ୍ୱ ବନାନ୍ତୁ। ଦେଖିବୁ ନା ଏଇଖିଣା ଭିତରେ 4-5 ବାର ବାଡ଼େଇ ଦେବି ତ ରଙ୍ଗ ଛାଡ଼ିଯିବ। ତାହେଲେ ଥଲି ଭୁଲ ହେଇଗଲା ତାହେଲେ ଥଲି। ହଉ ତାହେଲେ ମୁଁ ଆଜି ଗୋଟେ ଟ୍ରାନ୍ସଲେସନ୍ ପଚାରୁଛି, ସମସ୍ତେ କହିବ। ହଁ ତାହେଲେ ହଁ ପଚାରନ୍ତୁ। ହଉ ତାହେଲେ ମୁଁ ଏବେ ପଚାରୁଛି। ଫାଷ୍ଟ ବାଙ୍କୁ କହ। ଆରେ କହିଲୁ, ମୋ ଘରେ ଗୋଟିଏ କୁକୁର ଅଛି, ତା ଟ୍ରାନ୍ସଲେସନ୍ କ'ଣ ହବ? ତାହେଲେ ଆମ ଘରେ ତ କୁକୁର ନାହିଁ, ମୁଁ କେମିତି ତାହେଲେ ଟ୍ରାନ୍ସଲେସନ୍ କରିବି? ଦେଖିବୁ ଇସାରେ ଗୋଟେ ଫାଜିଲାମି ଚଲେଇଛି ଏଠି। ଆରେ ବୋକା, ଏଇଟା ବା ଗୋଟେ ଟ୍ରାନ୍ସଲେସନ୍। ତମ ଘରେ କୁକୁର ଥାଉ କି ନଥାଉ, ଏଟା ଟ୍ରାନ୍ସଲେସନ୍, ତୁ ଟ୍ରାନ୍ସଲେସନ୍ କହ। ହଉ ଏବେ କହ ତ, ମୁଁ ଗାଈ ଅଟେ, ଟ୍ରାନ୍ସଲେସନ୍ କ'ଣ ହବ? ତାହେଲେ ଆପଣ ଦିନକୁ କେତେ ଲିଟର କ୍ଷୀର ଦଉଛନ୍ତି? ମାନେ ତାହେଲେ ଆପଣ ବା କହିଲେ ମୁଁ ଗୋଟିଏ ଗାଈ ଅଟେ, ଯଦି ଆପଣ ଗାଈ ଅଟନ୍ତି ତାହେଲେ ଆପଣ ନିଶ୍ଚୟ ଦିନକୁ କିଲୋ ଦଉଥିବେ। ତାହେଲେ ଯଦି ଆପଣ କିଲୋ ଦଉଛନ୍ତି ମୋତେ ତାହେଲେ ଅଧ ପାଏ ଲେଖା ଦଉନନ୍ତୁ, ମୁଁ ଲୁଟିଲେ ଗୁଲେଇକି ଲାତିଲେ ଖାଇବି। ହଇରେ ବିଧାତା, ଖାଇବି ପଛେ ଟଙ୍କାକିଆ ଚାଉଳ, ଶୋଇବି ଖଟରେ, କେବେ ହେବି ନାହିଁ ସ୍କୁଲ ଟିଚର ପ୍ରାଥମିକ ବିଦ୍ୟାଳୟରେ। ହଲି ବୋଲ। ଯଦି ଆମର ଏଇ ଭିଡ଼ିଓଟି ଆପଣ ସେତିକି ଟଚ୍ କରିଦେଇଛି, ମାନେ ଟଚ୍ କରିଛି, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ରହିଲି।